କଥା ଅଧିକ କାମ କମ୍ କେବଳ ପ୍ରଚାର ସର୍ବସ୍ୱ ଥିଲା ପଚିଶ ବର୍ଷର ବିଜେଡି ସରକାର ଦୀର୍ଘ ବର୍ଷ ଶାସନରେ ଲୋକଙ୍କୁ ପାଣି ଯୋଗାଇବାରେ ଫେଲ୍ ଲୋକଙ୍କ ଶୋଷ ମେଣ୍ଟାଇ ପାରିଲାନି ବସୁଧା ଯୋଜନାର ବଡ଼ ବଡ଼ ଟାଙ୍କି ପାଣିର ଅସୁବିଧା ଯୋଉ ତ ନବୀନ ସରକାର ହାରିଲା ବିଜେଡି ସରକାର ଦୀର୍ଘ ପଚିଶ ବର୍ଷ ଆମେ ତାକୁ ଇଲେକ୍ସନ୍ ଜିତେଇଲୁ ହେଲେ ବି ଆମର ଚାଷୀ କିଛି ସୁବିଧା ପାଇପାରେ ନାହିଁ ମୌଳିକ ସୁବିଧାର ସମାଧାନ ପାଇଁ ଜନତା ହେଲେ ଖଡ଼ଗହସ୍ତ ଭୋଟରେ ଜବାବ ଦେଇ ଓଡ଼ିଶାରେ କଲେ ସରକାର ପରିବର୍ତ୍ତନ ଦୀର୍ଘ ବର୍ଷ ହେଲା ଜଳ ସମସ୍ୟାରେ ଜୁଝି ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବାସିନ୍ଦା ବରିଗୁଡ଼ାଠାରେ 2019 ମସିହାରେ 142 କୋଟି ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଯାହାକି ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିଲାନି ଫଳରେ ନଳକୂଅରୁ ଗୋଳିଆ ପାଣି ପିଇ ବଞ୍ଚୁଛନ୍ତି ଗ୍ରାମବାସୀ ପାଣି ସମସ୍ୟା ବେଲେ ସୋଲାର ଗୋଟେ ବୋରୱେଲ ରୋଡ଼ ଖୋଲି ଦେଲା ଦୁଇ ଚାରି ଦିନ ପାଣି ବାହାରିଲା ତାଠୁ ବନ୍ଦ ହେଇଯାଇଛି ଏବେ ଯାଏ କିଛି କାମକୁ ଆସୁନି କି ଆମର ଚାଷୀ ଭାଇ କୌଣସି କେନାଲ ଫେନାଲ ପାଣି ଫାଣିର କିଛି ସୁବିଧା ନାହିଁ ତେଣୁ ଆଉ ଜାଣିଛ ଗାଁର ମା ଭଉଣୀ ମାନେ ସବୁ ଆସୁଛନ୍ତି ସ୍କୁଲ ପାଖରେ ଗୋଟେ ନଳକୂଅ ଅଛି ସେ ନଳକୂଅରେ ଏକା ନିର୍ଭର କରୁଛନ୍ତି ସେ ନଳକୂଅ ଖରାପ ହେଇଗଲେ ଦୁଇ ଦିନ ତିନି ଦିନ ବି ଅସୁବିଧା ହେଇଯାଉଛି MLMP ସମସ୍ତଙ୍କୁ ଜଣା ହେଇଛି ମାତ୍ର କିଛି ସୁବିଧା ହେଇପାରିଲା ନାହିଁ କାମ ଚାଲିଛି ବୋଲୁଛନ୍ତି କିଛି ଏଯାଏ ତାର ଠିକ୍ ଠିକଣା ନାହିଁ ଫାଷ୍ଟରୁ ଆମ ପୁରୁଣା ନଳକୂଅ ଥିଲା ସେଠିରୁ ଏକା ଫାଷ୍ଟ ବାହାରିଲା ଆଉ ତାପରେ ପାଣି ବାହାରିନି ଆହୁରି ଏବେ ବସୁଧା ଯୋଜନା ଆସିଲା ବସୁଧା ଯୋଜନା ଆସିଲା ଖାଲି ପାଇପ୍ ଏକା ଆମ ଗାଁରେ ପୋତା ହେଇଛି ଗାଁ ଘରକୁ କନେକ୍ସନ୍ ବି ଦିଆ ହେଇନି ପାଣି ବେଲେ ଗୋଟେ ଗୋଟେ ନଳକୂଅ ଅଛି ଆଜ୍ଞା ଆମ ଗାଁରେ ଭରସା କରିବା ଲାଗୁ ସେଠିରୁ ଏକା ଆମେ ଆଣୁଛୁ ଏଠିରୁ ଆମକୁ ପଡ଼ିଛି 700-800 ମିଟର ଦୂର ପଡ଼ିଛି ଆମର ବିଜେଡ଼ି ସରକାର ଥିଲା ସେତିକି ବେଲକେ ଆମର ପାଣି ସୁବିଧା ହେଇପାରିଲା ନାହିଁ ବିଜେପିକୁ ଭୋଟ ଦେଇଛୁ ଆମେ ଭରସା କରିଛୁ ସେ ଆମକୁ ପାଣି ସୁବିଧା କରିବ ପାଣିର ଅସୁବିଧା ଯେଉଁ ତ ନବୀନ ସରକାର ହାରିଲା ନା ମାତ୍ର ଏକ ନଳକୂପ ଅଛି ଆମ ଗାଁରେ ପାଣିର ସୁବିଧା ହେଇପାରୁନାହିଁ ପାଇପ୍ ଯାକ ପୋତି ଦେଇଛନ୍ତି ହେଲେ ସେଇଟା କାର୍ଯ୍ୟକାରୀ ହେଇନାହିଁ ନା ମାତ୍ର କି ବସୁଧା ସେଇଟା ନବୀନ ସରକାର ହଟିଲେ ଏକା ଆମ ପାଣିର ସୁବିଧା ପାଇବୁ ବିଜେପି ସରକାର ଆସିଲେ ବୋଲିକରି ସେମାନେ ଏକଜୁଟ ହେଇକରି ଭୋଟ ଦେଇଦେଲେ ଏପଟେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ଲାଗି ରହିଥିବା ପିଇବା ପାଣି ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ମହିଳା ଏରିଆ ଖଣ୍ଡୁଆଳ କୋର୍ଟ ଘିଅଖଲା ଲମ୍ବଧରପୁର ଓ ଶିଖରପଦରରେ ବସୁଧା ଯୋଜନା ଫେଲ୍ ମାରିଛି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଡିଓ ଦେଇଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ପାଣି ପମ୍ପ ହାଉସ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି ମହିଳା ସେପରି ବୌଦ୍ଧ ଜିଲ୍ଲାରେ 40 ଡିଗ୍ରୀ ଖରାରେ ଲୋକେ ପାଣି ପାଇଁ ଡହଳ ବିକଳ ଏଠି କୁମାରେ ବସୁଧା ଯୋଜନା 6 ବର୍ଷ ବିତିଗଲା 6 ଘଣ୍ଟା ବି ସଠିକ୍ ଭାବେ ପାଣି ପାଇଲେନି ଛତ୍ରଙ୍ଗ ଗ୍ରାମବାସୀ ପାଣି ଟାଙ୍କି ଛିଡ଼ା ହୋଇଛି ହେଲେ ଶୁଖିଲା ତଣ୍ଟିକୁ ଓଦା କରିପାରୁନି ବିଜେଡି ସରକାରର ଦୂରାବସ୍ଥାର ଫଳ ଭୋଗୁଛନ୍ତି ଜନତା ଦୀର୍ଘ ବର୍ଷ ଶାସନରେ ରହିଲା ପରେ ବି ବିକାଶ କରିବାରେ ବିଫଳ ନବୀନ ସରକାର ବାରମ୍ବାର ଅଭିଯୋଗ କଲେ ଗୁହାରି କଲେ ନିବେଦନ କଲେ ଆଉ ଚେତାଇଲେ ବି ତଥାପି ମୌଳିକ ସମସ୍ୟାର ହେଲାନି ସମାଧାନ ଶେଷରେ ଲୋକେ ହଟାଇଲେ ବିଜେଡ଼ିକୁ ଆଣିଲେ ଓଡ଼ିଶାରେ ପରିବର୍ତ୍ତନ ଏଣିକି ଜଳ ପାଇଁ ମୋଦି ସରକାର ଦେଉଥିବା ଟଙ୍କା ଜନତାଙ୍କ ପାଇଁ ହେବ ଖର୍ଚ୍ଚ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ୍ ଲାବୋରେଟୋରୀ ଟେକ୍ନୋଲୋଜି ରିୟା ତୁ ବିଏସ୍ସି ଇନ୍ ଇଏମ୍ଟି ତୁ BSc in Anesthesia Technology. ଆଉ ତୁ BSc in Operation Theater Technology. আচ্ছা রোজি তুই কো পড়িবু? মু তো বিপিটি পড়িবি। আচ্ছা আমি কোটি পড়িবা? সাই নার্সিং এন্ড হেলথ সায়েন্স কলেজ। সাই হেলথ সায়েন্স কলেজ রে পড়িবা ও সবিং কো স্বাস্থ্য সেবা যোগাই দো। যদি আপনকো আমো ভিডিওটি ভাল লাগিলা তেবে আমো চ্যানেল কো লাইক, শেয়ার ও সাবস্ক্রাইব করিবাকো জমা বি ভুলন্তু নাহিঁ।